ହ୍ୟାଲୋ ଫ୍ରେଣ୍ଡସ୍, ଜୟ ଜଗନ୍ନାଥ। ଆଜି ମୋ ପୁଅ ଟିକେ ଖୁସି ଅଛି ବହୁତ, କାହିଁକି ନା ନୂଆ ଗେଟଅପ୍ରେ ରେଡ଼ି ହେଇକି ବସିଛି। ସିଏ ଜାଣିନଥିଲା କି ତାକୁ ସ୍କୁଲରେ ଆକ୍ଚୁଆଲି ଏଇ ଗେଟଅପ୍ରେ ଯିବା ପାଇଁ ତାକୁ କୁହାହେଇଛି। ତ ତା ପାଇଁ ସେଥିପାଇଁ ବଢ଼ିଆ ଡ୍ରେସ୍ଟା ଅଣାଗଲା, କାହ୍ନାର ଡ୍ରେସ୍ଟା। ଦେଖୁଛନ୍ତି, ତାକୁ ସେମିତି ସଜେଇ ଦିଆହେଲା ପରେ ସେ ଟିକେ କନଫ୍ୟୁଜନ୍ ହେଇଯାଇଛି। ତାକୁ ଇଚ୍ଛା ନାହିଁ ଟୋଟାଲି ଏଇ ଡ୍ରେସ୍ଟା ପିନ୍ଧିକି ସ୍କୁଲକୁ ଯିବା ପାଇଁ। ତ କରିବ କ'ଣ, ମନରେ ରାଗ ବି ହେଉଛି, ମନା ବି କରୁଛି ମୁଁ ଯିବିନି, କିନ୍ତୁ ଯେହେତୁ ତାକୁ ଫୋର୍ସ କରିକି କୁହାହେଇଛି କି ଆଜି ତୋତେ ଯିବାର ଅଛି, ଆଉ ତାକୁ ବୁଝେଇଲା ବେଳକୁ ଦେଖୁଛନ୍ତି ସେ ତା ଡ୍ରେସ୍ଟାକୁ ଟାଣି ଅନେଇକି ଦେଖୁଛି, ଏପଟେ ମୋର ଖୋଲିଯିବ, ମୁଁ କେମିତି କରିବି, ତାର ସେଇଆ ଟେନସନ୍। ମୁଁ ତାକୁ ତାପରେ ବୁଝେଇଦେଲି କି ତୋ ସାଙ୍ଗମାନେ ବି ଏମିତି ଗେଟଅପ୍ରେ ଆସିବେ, ତୁ ନୁହଁ ଏକୁଟା। ତାପରେ ବହୁତ ମୁସ୍କିଲରେ ସେ ବ୍ରେକଫାଷ୍ଟ କରିବା ପାଇଁ ବସିଲା। ମୁଁ ତାକୁ କହିଲି ଜଲ୍ଦି ବ୍ରେକଫାଷ୍ଟ କର, ନହେଲେ ତୋ ବସ୍ଟା ପଳେଇଯିବ। ତାକୁ କିନ୍ତୁ ଇଚ୍ଛା ହେଉନାହିଁ ବ୍ରେକଫାଷ୍ଟ କରିକି ଯିବା ପାଇଁ, କାହିଁକି ନା ଏଇ ଯେଉଁ ଗେଟଅପ୍ଟା ତାକୁ ଆଉ ମନ ହେଉନି ପିନ୍ଧିକି ଯିବା ପାଇଁ। ସେଥିପାଇଁ ସେ ବାରମ୍ବାର ତା ଡ୍ରେସ୍ଟାକୁ ଚାହିଁଛି। ଦେଖୁଛନ୍ତି, ବଇଁଶୀଟା ଧରିକି ହଲେଇ ଚାଲିଛି। ମୁଁ ତାକୁ କହିଦେଲି କାହ୍ନା, ତ ମୋ ଉପରେ ଟିକେ ଚିଡ଼ିଗଲା। କିନ୍ତୁ ତା ଦିଦି ଯେତେ କହିଲା ତୁ ବଇଁଶୀ ଫୁଙ୍କିବା ଷ୍ଟାର୍ଟ କର, ମୁଁ ତୋତେ ବତଉଛି, କାହିଁକି ନା ଆଜି ତାକୁ ଟିକେ ସେଭଳିଆ ଫଟୋ ତାଙ୍କର କ୍ଲିକ୍ କରିବେ, କ'ଣ ତାଙ୍କର ଟିକେ ସ୍କୁଲରେ ହେବ ଫଙ୍କସନ୍ ଟାଇପ୍ର, ସେଥିଲାଗି ତାକୁ ରେଡ଼ି କରିକି ଯିବା ପାଇଁ କୁହାହେଇଛି। ତ ରେଡ଼ି ତ ହେଇଯାଇଛି। ଏବେ ମୁଁ କ'ଣ କରିବି, ତାଙ୍କର ଆଉ ଗୋଟେ ଆଜି ଅଛି ଇଣ୍ଡିପେଣ୍ଡେନ୍ସ ଡେର ବି ସେଲିବ୍ରେସନ୍, ସେଥିପାଇଁ ତାଙ୍କ ସ୍କୁଲରେ ବି କହିଛନ୍ତି କି ଫ୍ରୁଟ୍ର ସଲାଡ଼ ନେଇକି ଆସିବା ପାଇଁ। ଆମେ ପ୍ରଥମେ ଭାବିଲୁ ଫ୍ରୁଟ୍ ସଲାଡ଼ଟା କ'ଣ ପାଇଁ ମାଗିଛନ୍ତି, କିନ୍ତୁ ଯେତେବେଳେ କୁହାଗଲା କି 3ଟି ରଙ୍ଗ ଫ୍ରୁଟ୍ର ସଲାଡ଼ ତୁମେ ପଠେଇବ ତୁମ ଛୁଆମାନଙ୍କ ଟିଫିନରେ, ତ ମାଇଣ୍ଡରେ ଆସିଲା କି କ'ଣ କ'ଣ ଫ୍ରୁଟ୍ ଦିଆହେବ, 3ଟି କଲର୍, ଯେମିତି ଆମର ଫ୍ଲାଗ୍ରେ 3ଟି ରଙ୍ଗ ଅଛି ଯେମିତି। ତ ସେଥିପାଇଁ ଚିନ୍ତା କରାହେଲା କି ଅରେଞ୍ଜ ଦିଆହେବ, ତା ସାଙ୍ଗକୁ କିୱି, ଆଉ ତା ସାଙ୍ଗକୁ କଦଳୀ, ଯେଉଁଟାକି ହ୍ୱାଇଟ୍, ଅରେଞ୍ଜ ଆଉ ଗ୍ରୀନ୍ କଲର୍କୁ ଦର୍ଶାଇବ। ଜିନିଷଟା ତ ବହୁତ ବଢ଼ିଆ ଲାଗିଲା ଏଇ ଜିନିଷଟା, କିନ୍ତୁ ମୋ ପୁଅ କହୁଛି ମୁଁ ତ ଖାଏନି ସଲାଡ଼, ନେଇକି କରିବି କ'ଣ? ମୁଁ କହିଲି ତୁ ନ ଖାଇଲେ କ'ଣ ହେଲା, ଟିଚର୍କୁ ତୁ ତୋର ଦେଇଦେବୁ, ତୋ ଟିଚର୍ ଯେହେତୁ କହିଛନ୍ତି ଏମିତି ଆଣିବା ପାଇଁ। ତ ଫ୍ରେଣ୍ଡ, ଲାଗୁଛି ବହୁତ ସୁନ୍ଦର ଡେକୋରେଟ୍ କଲା ପରେ ଫଳର ସଲାଡ଼ଟା। ଆଉ ଆପଣମାନେ କହିବେ ଆପଣଙ୍କ ଜନ୍ମାଷ୍ଟମୀ କେମିତି ପାଳନ କରିବେ, କମେଣ୍ଟ କରିକି ମୋତେ ଜଣାଇବେ। ଯଦି ମୋର ଏଇ ଛୋଟ ମିନି ବ୍ଲଗ୍ଟି ଭଲ ଲାଗିଲା ତ ପ୍ଲିଜ୍ ତାକୁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିଦେବେ। ଆଉ ମୋ ପୁଅ ଏବେ ବାହାରିଗଲା ତା ସ୍କୁଲକୁ। Bye bye friends.